ଦେଖନ୍ତୁ ପିନାକ ଦାସ ଯେତେବେଳେ ସେ ଗଲେ ସରକାରକୁ ସେ ପର୍ଯ୍ୟନ୍ତ ସେ ଏପର୍ଯ୍ୟନ୍ତ ଆମ ସହିତ ଦେଖା ସାକ୍ଷାତ ହେଇନାହାନ୍ତି। ଆଉ ତାପରେ ଜିନ୍ଦଲ ଯେତେବେଳେ ଆସିଲା ପିନାକ ଦାସ କେଉଁଠି ଥିଲେ ସେତେବେଳେ କାହିଁ ବିରୋଧ କଲେନି? ଏବେ ସାମ୍ବାଦିକ ସମ୍ମିଳନୀ କହିଲେ ଲାଭ କ'ଣ ଅଛି? ଯେଉଁଟାକୁ ଆମେ ହରେଇ ସାରିଲୁଣୁ ତାକୁ କ'ଣ ଆଉ କମ୍ପାନୀ ଆଉ ଫେରେଇ ଦେବ କି? ତାପରେ ଦ୍ୱିତୀୟ କଥା ହେଉଛି ତାଙ୍କର ତ ତିନି ଜଣଙ୍କ ତିନି ପ୍ରକାର, ଜଣେ ବିଜେପି, ଜଣେ କଂଗ୍ରେସ, ଜଣେ ବିଜେଡ଼ି। କିଏ ସେ? ନାରାୟଣ ଦାସ ହେଉଛନ୍ତି ବିଜେଡ଼ି ବିଜେପି। ପିନାକ ଦାସର କ'ଣ ସେ ହେବେ? ବାପା। ଆଚ୍ଛା ଆଚ୍ଛା, ପୁଅ ହେଲା କଂଗ୍ରେସ, ହଁ, ଦାଦା ହେଲା ବିଜେଡ଼ି। ତାମାନେ ନିଜ ସ୍ୱାର୍ଥ ପାଇଁ ଏମାନେ ରାଜନୀତିରେ ସାମିଲ ହେଇଛନ୍ତି, ଅଞ୍ଚଳ ସ୍ୱାର୍ଥ ପାଇଁ ନୁହେଁ। ଅଞ୍ଚଳ ସ୍ୱାର୍ଥ ପାଇଁ କେହି ନୁହନ୍ତି, ସିଏ କ'ଣ କେହି ବି ଆସିବେନି ଅଞ୍ଚଳ ସ୍ୱାର୍ଥ ପାଇଁ। ଜିନ୍ଦଲ ଆପଣଙ୍କ ଅଞ୍ଚଳରେ ଯାହା କିଛି ତାର କର୍ତ୍ତବ୍ୟ କରିବା କଥା ଠିକ୍ ଭାବେ କରୁଛି ବୋଲି ଆପଣ ଅନୁଭବ କରୁଛନ୍ତି? ଜିନ୍ଦଲ ଯେଉଁଗୁଡ଼ାକ କରୁଛି କିନ୍ତୁ ଠିକ୍ କରୁନି, କେତେଟା ଠିକ୍ କରୁଛି କେତେଟା ଠିକ୍ କରୁନି। ଏପର୍ଯ୍ୟନ୍ତ ଜିନ୍ଦଲର ବର୍ତ୍ତମାନ ଆମ ସାଧାରଣ ଲୋକଙ୍କର ଯେଉଁ ଜଙ୍ଗଲ କଟା ହେଲା ଭଣନ କଲା ତାର ସମ୍ପୂର୍ଣ୍ଣ ପଇସା ସେ ଦେଇପାରୁନି ଏପର୍ଯ୍ୟନ୍ତ। ଆପଣ ଆଶା ରଖିଛନ୍ତି କି ଏଇଟା ଆପଣ ଜିଲ୍ଲା ପରିଷଦ ଏସବୁ ସମାଧାନ ଆଗାମୀ ଦିନରେ କରିପାରିବେ, ଆପଣଙ୍କୁ ସହଯୋଗ କରିବେ? ନା ନା ନା, ସେ କରିପାରିବେନି, କୌଣସି ଜିନିଷ ସେ କରିପାରିବେ ନାହିଁ। ଯେପର୍ଯ୍ୟନ୍ତ ସାଧାରଣ ଲୋକଙ୍କର ଦୁଃଖ ଯିଏ ନ ବୁଝିଛି ସେ କେବେ କେହି କିଛି କରିପାରିବେ। ଆଗାମୀ ଦିନରେ ସେ ଦୁଇ ଅଞ୍ଚଳରୁ ପୁଣି ଜିଲ୍ଲା ପରିଷଦ ପ୍ରାର୍ଥୀ ହୁଅନ୍ତି, ଆପଣଙ୍କର କ'ଣ ମତ ରହିବ? ସେଇଟା ଆଜ୍ଞା ପରର କଥା, হবে କି ନ হবে ସେଇଟାକୁ ଅପେକ୍ଷା କରନ୍ତୁ। ଆଉ ଏବେ କାହିଁ କହୁଛନ୍ତି? ହେଲେ କେତେ ସମର୍ଥନ ଲୋକଙ୍କର ମିଳିବ ବୋଲି ଭାବୁଛନ୍ତି? ଆପଣଙ୍କ ଯେତେବେଳେ ମୋ ଦୁଆର ମୁହଁ ଠିଆ ନାହାନ୍ତି, ମୁଁ ଆପଣଙ୍କ ଦୁଆର ମୁହଁ କେବେ ଠିଆ ହେବି? ଲୋକଙ୍କ ସହିତ ନାହାନ୍ତି, ମାଟିରେ ନାହିଁ। ନା ନା, ସେସବୁ ଏସବୁ ନାହାନ୍ତି। ଠିକ୍ ଅଛି, ଧନ୍ୟବାଦ, ନମସ୍କାର।